ମୁଁ ରେଡ଼ି ହେଇଗଲି। ଆଉ କୁଆଡ଼େ ଯାଉଛି କାହିଁକି ଯାଉଛି ଭିଡ଼ିଓରେ ଲାଗିକି ରୁହନ୍ତୁ ଜାଣିପାରିବେ। ବାହାରେ ହାଲକା ହାଲକା ବର୍ଷା ହେଉଥିଲା, ତେଣୁ କରିକି ମୁଁ ମୋ ଦୁଇଟା ଛୁଆଙ୍କୁ ମୁଁ ନେଇକି ଯାଇନଥିଲି। ମୋ ସାନ ପୁଅ ଆଉ ବଡ଼ ପୁଅ ଘରେ ରହିଥିଲେ, ଆଉ ବୋଉ କହିଥିଲେ ତୁ ଯା ମୁଁ ଦୁଇ ଛୁଆଙ୍କୁ ଦେଖିନେବି। ତେଣୁ କରିକି ଆମେ ରେଡ଼ି ହେଇକି ଚାଲନ୍ତୁ ହେଇଗଲି। ଆଉ ହେଇ ମାର୍କେଟରେ ରାକ୍ଷୀ ଦୋକାନରେ ପହଞ୍ଚିଗଲି। ସେଇଠି ବିଶ୍ୱାସ କରିବିନି ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ମୁଁ କେଉଁଟା ନେବି ସିଲେକ୍ଟ ବି କରିପାରୁନଥିଲି। ତଥାପି ରାକ୍ଷୀ ବହୁତ ଗୁଡ଼ିଏ ଦେଖିଲା ପରେ ମୋ ମନ ପସନ୍ଦର ମୋ ଭାଇମାନଙ୍କ ପାଇଁ ରାକ୍ଷୀ ଆଣିଥିଲି। ଆକ୍ଚୁଆଲି ଏଇଟା ବହୁତ ଦିନର ଭିଡ଼ିଓ। ମୁଁ ରାକ୍ଷୀ ଆକ୍ଚୁଆଲି ରାଉରକେଲା ପଠେଇଲି ନା, ତେଣୁକରି ମୁଁ ବହୁତ ଦିନ ଆଗରୁ ନେଇ ଆସିଥିଲି। ଆଉ ତାପରେ ମାର୍କେଟ ଯାଇଛନ୍ତି ସାଙ୍ଗମାନେ, ସେଇଠି ଯଦି କିଛି ଖାଇବିନି ଆସିବେ ତ ଭଲ ଲାଗିବନି ନା। ଆମେ ରାକ୍ଷୀ କିଣାକିଣି ସରିଲା ପରେ ଗୁପଚୁପ୍ ଖାଇକି ଘରକୁ ପଳେଇ ଆସିଥିଲୁ। କାହିଁକିନା ଦୁଇ ଛୁଆଙ୍କୁ ଛାଡ଼ିକି ଯାଇଥିଲୁ, ପୁରା ତରତର ହେଉଥିଲୁ ଘରକୁ ଆସିବା ପାଇଁ। ଜାଣିଛନ୍ତି ସାଙ୍ଗମାନେ ଏଇଥର ତ 2 ଦିନ ରାକ୍ଷୀ ପଡ଼ୁଛି। ଆପଣ କେଉଁ ଦିନ ରାକ୍ଷୀ ବାନ୍ଧୁଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।